ହଁ ମୁଁ ପଛ ଗୋଡ଼ ଦିଟା ବାନ୍ଧି ମରି ଯାଇଛି ଆଉ ଛଣ୍ଡି ହେଇଯାଇଛି। ଇଟା ଗୋଟେ ଘୋଡ଼ଣି ପକାନ୍ତି ଇଟା କ'ଣ ଉଠେଇବେ ଏକାଠି ଦିଟା ସେଇଟା ଗୋଡ଼ଟା ଲାଠି ହେଇଯାଇଛି ଗୋଡ଼ ଭାଙ୍ଗିବାକୁ ପଡ଼ିବ ହାତରେ ସେ ରଡ଼ରେ ଭାଙ୍ଗା ଆଉ ଗୋଟେ କ'ଣ ଟାଣିଲା ବେଳକୁ ଦୋକାନ ଗୋଡ଼ ତମେ ସେପଟୁ ଗୋଡ଼ଟା ସେପଟୁ ତମେ ଗୋଡ଼ଟା ସେପଟୁ ଆରେ ନା ଗୋଡ଼ଟା ସେପଟୁ ଭଲ ତମ ଗୋଡ଼ ଛିଟିକି ବାଜିଯିବ ଗୋଡ଼ ବାଜିଯିବ ସେପଟକୁ ଆଉ ତଳକୁ ଦିଅ ରଡ଼ଟା ତଳକୁ ଦିଅ ସେଇ ଜାଗାରୁ ସେ ଟାଣିବ ଖରା ଲାଗିବ ସେଟା ଭାଙ୍ଗି ଦିଅ ପଳେଇ ଆସିବ ରାତି ହେଇଗଲାଣି ଅଳମୁଆ ତ ମଲା କ'ଣ ମରିବେ ଗୋରୁ କେତେବେଳେ ମରିବେ ବଞ୍ଚିବା ସବୁବେଳେ ଯେତେ Gracias.